ଯେ ବଡ଼ କଥା ହେଉଛି ଯେ ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ସଂଗ୍ରାମ କରୁଛନ୍ତି, ସବୁ ଲୋକ ମିଶିଛନ୍ତି ଯେ ଅତି କମ୍ରେ ପ୍ରୋଜେକ୍ଟ ଆରମ୍ଭ ହଉ, ଲୋକମାନେ ଆପଣଙ୍କର ଚାକିରି ପାଆନ୍ତୁ, ୟା ଭିତରେ 15 ବର୍ଷ ବିତିଲା, ଇଏ 15 ବର୍ଷର ଅପେକ୍ଷାର ଫଳ କିଏ ଦେବ? ଯଦି ଆଗକୁ କମ୍ପାନୀ ଆରମ୍ଭ ହବ, ପୁଣି ଥରେ ଜମିର ମୂଲ୍ୟ ମିଳିବ କି ନାହିଁ, ଜମି କାହାର ଯାଇଛି, କେତେ ଯାଇଛି, ଏବଂ କେଉଁ ଲୋକକୁ କେଉଁ ଆଧାରରେ କ'ଣ ମିଳିବ, ଏ କଥା କୌଣସି ନିଷ୍ପତ୍ତି ହେଇଛି ନା ନାହିଁ? ଶୁଣନ୍ତୁ ସାର୍, ଆମେ ଜାଣିବାରେ ଆମର ରାୟଗଡ଼ା, ଆମର କୋରାପୁଟ, କଂସାରଗୁଡ଼ା ଭିତରେ କମ୍ପାନୀ ହେବା ପାଇଁ ବୋଲି ଚୁକ୍ତିନାମ କରା ହେଇଥିଲା, ଯେ ହେବ ହେବ ବୋଲି ଆଜି 15 ବର୍ଷ ହେଲାଣି, କୌଣସି କାରଣରେ ହେଉନାହିଁ ବା ହେଉଛି, ଏ ଏରିଆର ଲୋକ କେତେ ଦୁଃଖ ଅବସ୍ଥାରେ ଭୋଗିକି ରହୁଛନ୍ତି, ସେଥିପାଇଁ ଆମ ସରକାର ହଉ ବା ଯେକୌଣସି ସରକାର ହଉ, ଆମ ରାଜ୍ୟ ସରକାର ଯଦି ଆରମ୍ଭ କରିଥାନ୍ତେ ବହୁତ ସୁବିଧା ହେଇଥାନ୍ତା ଆମ ଗରିବ ଲୋକ, ଆମର ଗରିବ ଶ୍ରେଣୀ ଲୋକ, ଯେଉଁ ପାଠ ପଢ଼ା ପିଲାମାନେ, ଯେଉଁ ଶିକ୍ଷିତ ପିଲାମାନେ, ଯେଉଁ କାମଦାମ କରିକି ଖାଇବା ଲୋକ, ବଞ୍ଚିବାଟା କ'ଣ ସନ୍ଦେହ ନାହିଁ ଏଠି? ଆମ ରାଜ୍ୟ ସରକାର କରିବାର ଇଚ୍ଛା ଥିଲା, ଆଜି ପର୍ଯ୍ୟନ୍ତ କ'ଣ କରିବା କଥା, କୌଣସି ଏ ଭିତରେ କ'ଣ ଭୁଲ ଅଛି କ'ଣ ଅଛି ଆମେ ବି କହିପାରୁନୁ, ଯେହେତୁ 14-15 ବର୍ଷ ଜମି ଦେଇକି ଏଠି ହତାଶ ହୋଇକି ରହିଲେଣି ମୋ ଗରିବ ଲୋକମାନେ, ସେଥିପାଇଁ ସଂଗ୍ରାମ କରୁଛୁ। ସରକାରଙ୍କୁ ଜବାବ ମାଗିଲେ ନାହିଁ ଯେ 15 ବର୍ଷର ଅପେକ୍ଷାର ଫଳ ସରକାର ଫେରାଇ ଦିଅନ୍ତୁ, ନହେଲେ ଠକାମି ଭଣ୍ଡାମି ଆଉ ଚଳିବ ନାହିଁ, ଏଥର ଲୋକେ ଜବାବ ଦେବେ। ଟକାମି ଭଣ୍ଡା ଭିତରେ ତ ସରକାର ହଉ କା ଯେକୌଣସି ଲୋକ ଟକୁଆ ଜାଗାରେ ତ ଲୋକ ଇଚ୍ଛା କରିବେ ନାହିଁ, ଯେହେତୁ ଏଠି ବଞ୍ଚିବା ପାଇଁ ସେ ଇଚ୍ଛା କରୁଛନ୍ତି ଆମ ସ୍ଥାନୀୟ ଲୋକ, ବାସିନ୍ଦା ଲୋକ, ସେଥିପାଇଁ ତାଙ୍କର ପେଟ ପୋଷଣ, ଜୀବନ ଜୀବିକା ପାଇଁ ସେମାନେ ସଂଗ୍ରାମ କରିବାର କ'ଣ ଏଠି ସନ୍ଦେହ ନାହିଁ। ମୁଁ ମୋର ଜମି ବି ଯାଇଛି, ମୁଁ ଗୋଟେ ଲ୍ୟାଣ୍ଡ ଲୁଜର, ମୋ ଗାଁ ହେଉଛି ଭାଲୁଜଣୀ, ଏ ପାଖାପୁଖି ଥଳାରେ 22 ଖଣ୍ଡ ଗାଁର ଜମି ନେଇଯାଇଛି, ସେ ଆଦିତ୍ୟ ଆଲିମିନା ପେମେଣ୍ଟ କରି ଆଜି ଯାଇ ବି ତାଙ୍କର ମୁଁ ଖୋଲୁ ନାହିଁ, କୌଣସି କାରଣରେ କେଉଁଠି ଭୁଲ ଅଛି ସେ ଭୁଲ ତଥ୍ୟ ଖୋଜିବାକୁ ହିଁ ଦରକାର କରୁଛନ୍ତି। ସ୍ଥାନୀୟ ଜନତାଙ୍କୁ ନେଇକି କେବେ ଭେଟିଲେ ନା ନାହିଁ, ଏ ପ୍ରୋଜେକ୍ଟ ବିଷୟରେ କେବେ ଆଲୋଚନା କଲେ ନା ନାହିଁ, ଯେ ଅତିକମ୍ରେ ଏ ପ୍ରୋଜେକ୍ଟ କେବେ ଆରମ୍ଭ ହବ ଅତିକମ୍ରେ କହିଦିଅନ୍ତୁ? 15 ବର୍ଷ ତ ବିତିଲା ନାହିଁ, 15 ବର୍ଷ ପରେ ମଝି ମଝିରେ ଆମେ ଯାଇଥିଲୁ, ତ ପ୍ରକୃତରେ ଆମର ଏ ଲ୍ୟାଣ୍ଡ ଲୁଜର ହେଇକିରି ଆମେ ଭୁବନେଶ୍ୱର ବି ଯାଇଥିଲୁ, ସିଏମ୍ଙ୍କୁ ମାତ୍ର ଭେଟିନୁ, ଆମ ବବିସାରଙ୍କୁ ବି ଆମେ ନିଜେ ଭେଟିଛୁ, ପ୍ରକୃତରେ ହେଇଯିବ ବୋଲି କହିଛନ୍ତି, ମାତ୍ର ଆମ ସରକାର ଉପରେ ହେଇଯିବ, ଯେ ଆମର କଣି ମିନିଷ୍ଟର ସେଦିନ କୋଭିଡ଼ ହେଇଗଲା ବୋଲି ସେଦିନ ହେଇପାରିଲା ନାହିଁ, ଆଜି ବୋଲି କ'ଣ ଗୋଟେ ଭୁଲ ପ୍ରକାର ଥିବ ସେଥିପାଇଁ ହେଇ ନାହିଁ, ତଥାପି କମ୍ପାନୀ ହେବ ବୋଲି ମାତ୍ର ଆପଣ ଚେଷ୍ଟା କରିବେ କମ୍ପାନୀ ହେବା ପାଇଁ, ପ୍ରାଣପଣି ଭାବରେ ଏ ନଖା ଲୋକ ସହିତ କମ୍ପାନୀ ହେବା ପାଇଁ ଯୁକ୍ତିଯୁକ୍ତା କରିକି, ଯେମିତି ହେଲେ ଲୋକ ଭରଣ ପୋଷଣ ପାଇଁ ଅସୁବିଧା ହେଉଛନ୍ତି, ଯେମିତି ହେଲେ ଏଠି ଫ୍ୟାକ୍ଟ୍ରି ହେବା ପାଇଁ ଲୋକ ଏକତା ହେଇ, 15 ବର୍ଷର କ୍ଷତି ହେଇଛି କମ୍ପାନୀ ଠୁ ଆପଣ ଆଦାୟ କରିବେ? 15 ବର୍ଷ ହେଲା କାହିଁକି ଆରମ୍ଭ କଲେନି, ଲୋକ କାହିଁକି ଠକେଇଲେ, 15 ବର୍ଷ ଲୋକ କାହିଁକି ଅପେକ୍ଷା କଲେ, ଆପଣଙ୍କର 15 ବର୍ଷ ଯାଇଛି, ସେ ଯୁବକର ବି 15 ବର୍ଷ ଯାଇଛି ନା? 15 ବର୍ଷ ଆଜି ହେବ କାଲି ହେବ, 15 ବର୍ଷ ହେଲାଣି, ଆଜି ପାଇଁ ଆମର ଗରିବ ଲୋକମାନଙ୍କର ଲୁକସାନ ହେଇକିରି ବର୍ତ୍ତମାନ ପାଟ ସାଟ ଫୋଡ଼ିକରି ବେକାର ଅଛନ୍ତି, ସେଟା କ୍ଷତିପୂରଣ ଲୋକମାନେ ମାଗିବେ, ଲ୍ୟାଣ୍ଡ ଲୁଜର ମାନେ ମାଗିବେ, ଆଜିକାଲି କିଏ ବକା ରହିଲେଣି, ସେମାନେ ଆଦାୟ କରିବେ ନିଶ୍ଚିତ ଭାବରେ, ସେମାନେ ବଞ୍ଚିବାକୁ ଚାହିଁବେ, ବଡ଼ ହେବାକୁ ଚାହିଁବେ, ପାଠ ପଢ଼ିବାକୁ ଚାହିଁବେ, ଗାଁରେ ଉନ୍ନତି ହେବାକୁ ଚାହିଁବେ, 15 ବର୍ଷ ଏବେ ବେକାର ହେଇକି ରହିଲେଣି, ସେ କ୍ଷତିପୂରଣ ତାକୁ ଦେବାକୁ ପଡ଼ିବ, କମ୍ପାନୀ ଦେବ।